ନମସ୍କାର, ଆପଣଙ୍କୁ ଶୁଦ୍ଧ ଶାକାହାରୀ ଭୋଜନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ଷ୍ଟ୍ରିଟ୍ ଷ୍ଟାଇଲ୍ ଟେଷ୍ଟି ଚଟପଟା ଝାଲ ମୁଢ଼ି। ପ୍ରଥମେ ଗୋଟେ ବଡ଼ ବାଉଲ୍ ନେବା। ସେଥିରେ କିଛି କଟା ସିଝା ଆଳୁ ପକାଇବା, କିଛି କଟା କାକୁଡ଼ି ପକାଇବା, କିଛି କଟା ଟମାଟର ପକାଇବା ଓ ସ୍ୱାଦ ଅନୁସାରେ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ପକାଇବା। ତାପରେ କିଛି ନଡ଼ିଆ ପାତକୁ ନେଇକି ମଧ୍ୟ ଛୋଟ ଛୋଟ କରି କାଟି ପକାଇବା। ଏବେ କିଛି ଧନିଆ ପତ୍ରକୁ ଚୁନ ଚୁନ କରି କାଟି ପକାଇବା। ଖଣ୍ଡେ ଆମ୍ବ କଷି ଅଦାକୁ ମଧ୍ୟ ଚୁନ ଚୁନ କରି କାଟି ପକାଇ ଗୋଳାଇବା। ଯଦି ଏହିସବୁ ସାମଗ୍ରୀ ମଧ୍ୟରୁ ଆପଣଙ୍କର କୌଣସି ସାମଗ୍ରୀ ନାହିଁ, ତେବେ ତାହାକୁ ଆପଣ ସ୍କିପ୍ କରିପାରନ୍ତି ଓ କିଛି ନିଜ ସ୍ୱାଦ ଅନୁସାରେ କିଛି ନୂଆ ସାମଗ୍ରୀ ମଧ୍ୟ ଆଡ଼୍ କରିପାରନ୍ତି। ଏବେ ଅଧା ଚାମଚ ଚାଟ୍ ମସଲା ପକାଇବା, ଛଣା ଚିନା ବାଦାମ ପକାଇବା, ଆଲୁ ଭୁଜିଆ ପକାଇବା, ମିକ୍ସଚର୍ ପକାଇକି ଗୋଳାଇବା। ଯଦି ଆପଣଙ୍କୁ ଏହି ଡିଶ୍ଟି ଭଲ ଲାଗୁଥାଏ, ତେବେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଏବେ ଘର ତିଆରି ଖଟା ମିଠା ଆଚାର ମସଲା ଟିକେ ପକାଇବା ଓ ଭଲ ବାସ୍ନା ପାଇଁ କଞ୍ଚା ସୋରିଷ ତେଲ ପକାଇବା, ଲଙ୍କାଗୁଣ୍ଡ ପକାଇବା ଓ ସ୍ୱାଦ ଅନୁସାରେ ବିଟ୍ ଲୁଣ ପକାଇକି ଗୋଳାଇବା। ଏବେ ଅଧା ଚାମଚ ଲେମ୍ବୁ ରସ, ଅଧା ଚାମଚ ଖଟା କମଳା ରସ ଓ 2 କପ୍ ମୁଢ଼ିକୁ ପକାଇ ଧୀରେ ଧୀରେ ଗୋଳାଇବା। ଭଲ କିନା ଗୋଳାଇକି କଟା ଧନିଆ ପତ୍ର, ପାତ ନଡ଼ିଆ, ଲେମ୍ବୁ ଓ କଞ୍ଚା ଲଙ୍କା ଦେଇ ଗାର୍ନିସିଂ କରିବା। ଏଥର ପ୍ରସ୍ତୁତ ହୋଇଗଲା ଆପଣଙ୍କର ଷ୍ଟ୍ରିଟ୍ ଷ୍ଟାଇଲ୍ ଟେଷ୍ଟି ଚଟପଟା ଝାଲ ମୁଢ଼ି। ବନାନ୍ତୁ, ଖାଆନ୍ତୁ ଏବଂ କିଭଳି ଲାଗିଲା କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଯିବା ପୂର୍ବରୁ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି। Thank you for watching.